ପ୍ରସାଦ, ନାଁ ହେଲା କୃପାସିନ୍ଧୁ ପେଣ୍ଠୋଇ। ବ୍ଲକ ରଣପୁର, ଥାନା ବି ରଣପୁର, ଜିଲ୍ଲା ନୟାଗଡ଼। ଆଉ ଏ ବାଇଗଣ ଫସଲ ମୁଁ 10 ବର୍ଷ ହେଲା ବି କରି ଆସିଲିଣି। ଅଧିକା ତ ମୋତେ ତ ବୟସ ଏତିକି, ମୁଁ 10 ବର୍ଷ ହେଲା କରିଛି। 10 ବର୍ଷ କରିବା ଭିତରେ ଇଏ ଫାଷ୍ଟ ଚାଷ ଏ ବର୍ଷର କରିଛି। ଫାଷ୍ଟ ଚାଷ ମାନେ ବାଇଗଣ ଚାଷ ବହୁତ ପୁରୁଣା, କିନ୍ତୁ ଏ ବର୍ଷର କରିଛି। 10 ବର୍ଷ ଭିତରେ ଏ ବର୍ଷ ନୂଆ, ଏ ନୂଆ କାଟ ଜାଗାଟାରେ କରିଛି। ନୂଆ କାଟ ତ ଜାଗାଟା। ଭାଇ, ଆପଣ ବାଇଗଣ ଚାଷ 10 ବର୍ଷ ହେଲା କରୁଛନ୍ତି। ଆଜ୍ଞା। ମୁଁ ଆପଣଙ୍କୁ ଅନୁରୋଧ କରିବି, ବାଇଗଣ ଚାଷ କେମିତି କରୁଛନ୍ତି, କ'ଣ କେଉଁ ପ୍ରଣାଳୀରେ କରୁଛନ୍ତି, ଆମ ଅନ୍ୟ ଚାଷୀ ଭାଇ ଆଜ୍ଞା। କୁହନ୍ତୁ। ଏ ଯେଉଁ ଜିନିଷ, ଇଏ ଚାରିଥର ହଳ ବୁଲିଛି। ଏ ଜାଗାଟା ଚାରିଥର ହଳ ବୁଲିବା ଭିତରେ ତାକୁ ଯେମିତି ଆନ୍ଧି ହେବା କଥା, ଆମର ମେସିନରେ ଟ୍ରାକ୍ଟରରେ ଆନ୍ଧି କରାହେଲା। ଆନ୍ଧି ହେବା ଭିତରେ ଆମର ତଳି ଜାଗାଟା ଠିକ୍ କରାହେଲା, ତଳି ପଡ଼ିଲା। ତଳି ପଡ଼ିବା ଭିତରେ, ତଳି ପଡ଼ିକି 18 ଦିନରୁ 20 ଦିନ ତଳି ଲାଗିଲା। ହୁଁ ହୁଁ ଲାଗିକି ସେ ତାପରେ ତ ପିଡ଼ିଆ ସାର ଯେମିତି ଦେବା କଥା ଦିଆ ହେଇ, କୋଡ଼ ଖୁସ ହେଇକି ଚାଲିଲା। ତାପରେ ବାଣ ତୋଳା ହେଲା ଆମର ଦେଢ଼ ମାସ ଆଉ 45 ଦିନ। 45 ଦିନରେ ପ୍ରଥମ ତୋଳାଟା ଆଜ୍ଞା। ତୋଳିଲେ? ଆଜ୍ଞା। ଓକେ, ତାପରେ କ'ଣ ମଝିରେ ମଝିରେ କ'ଣ ଖତ ସାର ଦେଉଛନ୍ତି ଏଠି? ଖତ ସାର ଆମର ଯେଉଁଟା ସେଟା ଭୁବନେଶ୍ୱର ଖତ। ଭୁବନେଶ୍ୱର ଖତ ଦିଆହେଉଛି। ଆଉ ସାର ବୋଲେ ଗ୍ରୁମର, ପଟାସ, ଜିଙ୍କ, ବୋରନ, ସେ ସାର ସବୁ ଦିଆହେଉଛି। ଆଉ କେମିତି ଦଉଛନ୍ତି ଟିକେ ସାର କହିବେ? ଆଉ ଇଏ ଫାଉଡ଼ରରେ ଚିରା ହେଉଛି ଏ ସାଇଡ୍। ହୁଡ଼ାର ସାଇଡ଼ଟା ଚିରା ହେଉଛି, ଏପଟ ସାଇଡ଼ଟା ହଁ ହଁ ଚିରା ହେଇକି ଖତ ଗୋଟେ ପଟ ସାଇଡ଼ରେ ଦିଆହେଉଛି। ପିଡ଼ିଆ ଆଗ ପଡ଼ିଯାଉଛି, ତାପରେ ଖତ ଦିଆହେଉଛି। ଆଉ ନେକ୍ସଟ ଖତ କି ପିଡ଼ିଆ ଦେଲା ଆସିବାକୁ ଆଉ ଅଲଗା ସାଇଡ଼ ଚିରା ହେଇକି ଦିଆହେଉଛି। ଆଜ୍ଞା। ଯୋଉଦିନ ଖତ ଦଉଛନ୍ତି, ସେଦିନ ପାଣି ମଡ଼ଉଛନ୍ତି? ଆଜ୍ଞା, ସେଦିନ ପାଣି ମାଡ଼ିବେନି। 4 ଦିନ, 5 ଦିନ, 8 ଦିନ ଛାଡ଼ିକି ପାଣିଟା ମଡ଼େଇଲେ ଗଛର କ୍ୱାଲିଟିଟା ଟିକେ ଅଲଗା ହେବ। ଆଚ୍ଛା, ଠିକ୍ ଅଛି। ଆଜ୍ଞା। ତ ବାଇଗଣ ଆପଣ କେତେ ମାସ ଯାକେ ତୋଳୁଛନ୍ତି? ଆଜ୍ଞା, ମିନିମମ୍ ତ ହାରାହାରି ବର୍ଷଟେ ତୋଳା ହେଉଛି ବାଇଗଣ ଆଉ। ବର୍ଷେ ଲାଗେ ତୋଳୁଛନ୍ତି, ନାଇଁ କି? ବର୍ଷେ। ଠିକ୍ ଅଛି। ଆଚ୍ଛା, ଆମେ ଯୋଉ ହିସାବ କରୁଥିଲେ, ଆପଣ ଗୋଟେ ଗଛରୁ କେତେ କିଲୋ ଆପଣଙ୍କର ଅମଳ ଆସିଯାଉଛି ଆଜ୍ଞା? ବାଇଗଣ? ଗୋଟେ କିଲୋରୁ ତ ଆମେ ଗୋଟେ ଥରକେ 2 କିଲୋ ତୋଳି ଦେବୁ। ଗୋଟେ ଥରକେ ଗୋଟେ ଗଛରୁ 2 କିଲୋ ତୋଳୁଛନ୍ତି? କିଲୋ। ତ ଟୋଟାଲ ଗୋଟେ ଗଛର ତା ବୟସ ଯେତିକି ତାର, କେତେ ଥର ତୋଳା ହଉ, ମାନେ କେତେ କୁଇଣ୍ଟାଲ ବାହାରୁଥିବ ଗୋଟେ ଗଛ? ଯାହାହେଲେ ଗୋଟେ ଗଛରୁ ସମୟ ପାଇଲେ କୁଇଣ୍ଟାଲଟେ ଯାହା ହେଲେ ଆମର ତୋଳା ହେଉଛି। କୁଇଣ୍ଟାଲ ଖଣ୍ଡେ ତୋଳା ହଉଛି। କୁଇଣ୍ଟାଲଟେ ଗୋଟେ ବର୍ଷ ଭିତରେ। ଠିକ୍ ଅଛି। ଆଜ୍ଞା। ଆଉ ଅନ୍ୟ ଚାଷୀ ଭାଇକୁ କ'ଣ କହିବାକୁ ଚାହିଁବେ? ନାଇଁ, ଆଉ ଚାହିଁବାର କ'ଣ, ଏମିତି ସମସ୍ତେ କରନ୍ତୁ ଆଉ। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଯେଉଁ ତଥ୍ୟ ଦେଲେ, ଆମର ଓଡ଼ିଶାର ସମସ୍ତ ବାଇଗଣ ଚାଷୀ ଭାଇଙ୍କୁ ଏଇ ଜିନିଷ ଯେମିତି ମୂଲ୍ୟବାନ ହେବ। ଆଉ ଅନ୍ୟ ଚାଷୀ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଚାଷୀ ଭାଇ ଯେମିତି ବାଇଗଣ ଚାଷ କରିକି ଆଜି ସଫଳ ହେଇପାରିଛନ୍ତି ଏଇ ଗାଁରେ, ତ ଆପଣ ଭାବେ ନିହାତି ଭାବେ ତାଙ୍କର ପ୍ରଣାଳୀରେ ଆପଣ ଚାଷ କରନ୍ତୁ, ନିହାତି ଭାବେ 2 ପଇସା ପାଇପାରିବେ। ଧନ୍ୟବାଦ, ନମସ୍କାର ଆଜ୍ଞା। ନମସ୍କାର।